ମୁଁ କହିବି ଯେ ପଦ୍ମପୁରବାସୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ବିକାଶର ଯେଉଁ ରାଜନୀତି ଅଛି, ବିକାଶ ପ୍ରଗତି, ଏଇ କଥାକୁ ନେଇକି ଲୋକମାନେ ଭୋଟ ଦେଇଛନ୍ତି। ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିକି ବିଭିନ୍ନ ଇସ୍ୟୁ ଉଠାଇଥିଲେ, ବିଭିନ୍ନ କଥା ଏଠି ଅପପ୍ରଚାର କରୁଥିଲେ, ତାକୁ ଗୋଟେ ଶକ୍ତ ଚାପୁଡ଼ା ହୋଇଛି। ଏବଂ ଏ 42,000 ଯେଉଁ ମାର୍ଜିନ୍ ହୋଇଛି, ଏ ପଦ୍ମପୁରବାସୀଙ୍କର ସ୍ୱାଭିମାନ ଏବଂ ପଦ୍ମପୁରବାସୀଙ୍କର ଯେଉଁ ବର୍ଷାରାଣୀ ସିଂ ପରିହା, ଯିଏ ବିଜୟରଞ୍ଜନ ସିଂ ପରିହାଙ୍କ ଝିଅ ଥିଲେ, ତାଙ୍କ ପ୍ରତି ଯେଉଁ କୁଷାରଟନା କରୁଥିଲେ, ତାଙ୍କ ପ୍ରତି ଯେଉଁ ଆକ୍ଷେପ କରୁଥିଲେ, ତାକୁ ଲୋକମାନେ ପ୍ରତିହତ କରିକି ତାଙ୍କ ସମ୍ମାନ ରଖିଛନ୍ତି ପଦ୍ମପୁରବାସୀଙ୍କର। ତେଣୁ ଏଠି ଯେଉଁମାନେ ଅହଙ୍କାର ମିଥ୍ୟାର ଏଠି ତାକୁ ଲୋକମାନେ ବାଦ ଦେଇଛନ୍ତି। ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀ କେବେ ବି କୌଣସି ବାଇ ଇଲେକ୍ସନକୁ ପ୍ରଚାରରେ ଯାଇନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ଏ 42,000 ଯେଉଁ ବ୍ୟବଧାନ ହୋଇଛି, ମୁଁ ସେଥିପାଇଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ପଦ୍ମପୁରରେ ଯେଉଁ ବିକାଶର ଧାରା ଆଗକୁ ନିଶ୍ଚୟ ଭାବରେ ବଜାୟ ରହିବ। ପଦ୍ମପୁରରେ ଯେଉଁ ବିଜୟ ହେଲା, ଏ ସିଧାସଳଖ ଭାବେ ପଦ୍ମପୁରବାସୀଙ୍କର ସ୍ୱାଭିମାନର ବିଜୟ। ପଦ୍ମପୁରବାସୀଙ୍କୁ ନେଇକି ବିଭିନ୍ନ କଥା ଉଠୁଥିଲା, ଏବେ ବିରୋଧୀ ଦଳ କହୁଛନ୍ତି ଟଙ୍କା ବଣ୍ଟା ହୋଇଛି। ମୁଁ ଏଠି ଦୃଢ଼ତାର ସହିତ କହିବି ଯେ ପଦ୍ମପୁରବାସୀ ତାଙ୍କ ସ୍ୱାଭିମାନର ସହ ଭୋଟ ଦେଇଛନ୍ତି, ଏବଂ ତାଙ୍କ ନିଜ ଝିଅ ବିଜୟରଞ୍ଜନ ସିଂ ବରିହାଙ୍କ ପ୍ରତି ତାଙ୍କ ସମ୍ମାନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ, ପଦ୍ମପୁର ଯାଇଥିଲେ ଏବଂ ଯେଉଁ ବିକାଶର କଥା କହିଥିଲେ, ସେଥିରେ ପଦ୍ମପୁରବାସୀ ଏ ଭୋଟ ବ୍ୟବଧାନ ଏତେ ମାତ୍ରାରେ ହୋଇଛି। ତେଣୁ ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କର ଏ ସ୍ୱାଭିମାନର ବିଜୟ ହୋଇଛି। ସେମାନେ ନିଜେ ତାଙ୍କ ନିଜର କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି। ଏବଂ ଯେତେ ଆପଣ କେନ୍ଦ୍ରମନ୍ତ୍ରୀ ଦେଖିବେ, ବିଜେପିର ଯେତେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଭିନ୍ନ ଇସ୍ୟୁ ଉଠାଇଥିଲେ, ବିଭିନ୍ନ ପ୍ରଚାର ମଧ୍ୟ ହୋଇଥିଲା, ତାକୁ ପ୍ରତିହତ କରିକି ପଦ୍ମପୁରବାସୀ ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି, ଏ ଗୋଟେ ବିରୋଧୀ ଗାଲରେ ଶକ୍ତ ଚାପୁଡ଼ା ଭଳିଆ ହୋଇଛି। ଆକ୍ଷେପ କରିବା, କୌଣସି ଦଳ ପ୍ରତି ଆକ୍ଷେପ କରିବା, ଜାତିକୁ ନେଇକି ରାଜନୀତି କରିବା, ଏଇଟାକୁ ଓଡ଼ିଶା ଲୋକ ପସନ୍ଦ କରନ୍ତି ନାହିଁ।